ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେଶନକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହି ଫରେଷ୍ଟ ଡିପାର୍ଟମେଣ୍ଟ ସହ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏଥିରେ ଆପଣ ନିଯୁକ୍ତି ଆସିଅଛି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏଥିରେ ଟୋଟାଲ 8000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଆସିଅଛି। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବେଲେ ବି ଆପଣ ଏହାକୁ ଆବେଦନ କରିପାରିବେ, କିମ୍ବା ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ବେଲେ ଆପଣ ଆବେଦନ କରିପାରିବେ। ମାସକୁ 20000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସବୁ ଜିଲ୍ଲାରେ ଆପଣଙ୍କର ଚାକିରି ମିଳିବ। ଦେଖନ୍ତୁ, ଏହି ଫରେଷ୍ଟ ଡିପାର୍ଟମେଣ୍ଟ ସହ ଦେଖନ୍ତୁ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏଥିରେ ଆପଣଙ୍କ ନିଯୁକ୍ତି ଆସିଅଛି। ଆପଣଙ୍କର 3ଟି ବଡ଼ ନିଯୁକ୍ତି ରହିଛି। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଯେଉଁମାନେ ବି ଏହି ଫରେଷ୍ଟ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏବଂ ଦେଖନ୍ତୁ, ଏହା ସହ ଏହି ଫରେଷ୍ଟ ଡିପାର୍ଟମେଣ୍ଟ ସହ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। 3ଟି ଆପଣଙ୍କର ବଡ଼ ନିଯୁକ୍ତି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆଲୋଚନା କରିବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଇ ଦେଖିଲେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବି। ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବି। ଏବଂ ଏହାର ଦରମା କେତେ ରହୁଛି ଦେଖନ୍ତୁ, 20000ରୁ 39000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବି। ଏବଂ ଦେଖନ୍ତୁ, ଏହାର ଜବ୍ ଟାଇପ୍ କ'ଣ ରହୁଛି, ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏଥିରେ ଆପଣ ଟୋଟାଲ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ହେଉଛି 8327 ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଆପଣଙ୍କର ରହିଛି। 8000 ପ୍ଲସ୍ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ମିଶିକି 8327 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ଏଥିରେ ଆପଣଙ୍କର ରହିବ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରିବେ, ଏଥିରେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଥିଲା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ପାଇଁ ଥିଲା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, 4887 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ହବଲଦାର ପାଇଁ ଥିଲା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, 3439 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଟୋଟାଲ ଏମିତି ଆପଣଙ୍କର ଦେଖନ୍ତୁ 8327 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ ଏମିତି ଆପଣଙ୍କର 8327 ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଦ କ୍ୟାଣ୍ଡିଡେଟ୍ ମଷ୍ଟ ପାସ୍ଟ 10th ଏବଂ ପ୍ଲସ୍ 3, ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବେଲେ ବି ଆପଣ ଏହାକୁ ଆବେଦନ କରିପାରିବେ, କିମ୍ବା ପ୍ଲସ୍ 3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବେଲେ ବି ଏହାକୁ ଆପଣ ଆବେଦନ କରିପାରିବି। ଦେଖନ୍ତୁ କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର ଦେଖିପାରିଥିବେ, ଆକାଉଣ୍ଟାଣ୍ଟ ପଦବୀରେ ଆପଣଙ୍କର ପ୍ଲସ୍ 3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ MTS ମଲ୍ଟି ଟାସ୍କ ଷ୍ଟାମ୍ପ ପଦବୀରେ କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ହବଲଦାର ପଦବୀରେ ମଧ୍ୟ ଆପଣଙ୍କର କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଏହାର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ, SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଏବଂ ଜେନେରାଲ OBC ମାନଙ୍କ ପାଇଁ ଆପଣ 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, MTS ଏବଂ ହବଲଦାର ପୋଷ୍ଟ ପାଇଁ, ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ଏବଂ ଏହାର ଏଜ୍ ଲିମିଟ୍ ବୟସୀମା କ'ଣ ରହୁଛି ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ 27 ବର୍ଷ ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି, ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ କହିଦେବି। ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି, OBC 3 ବର୍ଷ, SST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ କେଉଁ ପଦବୀରେ ଆପଣଙ୍କର କେତେ ଏଜ୍ ଲିମିଟ୍ ରହୁଛି ସେ ବିଷୟରେ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ଏବଂ ଏହାର ଦରମା କେତେ ରହୁଛି ଦେଖନ୍ତୁ, ଏଥିରେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର 20000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବି। ଏବଂ MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀରେ ଆପଣଙ୍କର 18000ରୁ 56900 ଏଥିରେ ଆପଣଙ୍କ ଦରମା ରହୁଛି। ଏବଂ ହବଲଦାର ପଦବୀରେ ମଧ୍ୟ ଆପଣଙ୍କର 18000ରୁ 56900 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସାଲାରି ପର୍ମନ୍ତ ଆପଣମାନେ ପାଇପାରିବି। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ,
ଆପଣଙ୍କର ଯେଉଁ MTS ପଦବୀ ରହିଛି ସେଥିରେ ଆପଣଙ୍କର କମ୍ପ୍ୟୁଟର ବେସେଡ଼୍ ଏକ୍ଜାମ୍ ଆପଣଙ୍କର ରହିବ, କମ୍ପ୍ୟୁଟର ବେସେଡ଼୍ ଏକ୍ଜାମିନେସନ୍ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ହବଲଦାର ପଦବୀ ରହିଛି ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସେଡ଼୍ ଏକ୍ଜାମ୍ ରହିଛି ଏବଂ ଦେଖନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ସେଥିରେ ଆପଣଙ୍କର ହବଲଦାର ପୋଷ୍ଟ ଆପଣଙ୍କର ରହିବ ଏବଂ ଶେଷରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ ଯେଉଁ ଆକାଉଣ୍ଟାଣ୍ଟ ପଦବୀ ରହିଛି ଆପଣଙ୍କର କୌଣସି ଏକ୍ଜାମ୍ କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁସାରେ ଏଥିରେ ଆପଣଙ୍କର ସିଲେକ୍ସନ୍ ରହିଛି। ଏବଂ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଦେଖନ୍ତୁ ଏଥିରେ ଆପଣଙ୍କର ଗୋଟିଏ ୱାନ୍ ଆଇ ଡି ପ୍ରୁଫ୍ରେ ଆପଣଙ୍କୁ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ଯେକୌଣସି ଗୋଟିଏ ୱାନ୍ ଆଇ ଡି ପ୍ରୁଫ୍ରେ ଆପଣଙ୍କୁ ଲାଗିବ ଏବଂ ଗୋଟିଏ ରିସେଣ୍ଟ ପେପର୍ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ ଆପଣଙ୍କୁ ଲାଗିବ, ଟେନ୍ଥର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ପ୍ଲସ୍ ଟୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ, ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡ଼େନ୍ସ ସାର୍ଟିଫିକେଟ୍ ଲାଗିବ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ହିଁ ଏଥିରେ ଆପଣଙ୍କର ଲାଗିବ। ଏବଂ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି, ଦେଖନ୍ତୁ ଏଥିରେ ଆପଣଙ୍କର MTS ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ହବଲଦାର ପୋଷ୍ଟ ଆପଣଙ୍କର ରହିଛି ଏଥିରେ ଆପଣଙ୍କର ଅନ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ନିଜ ମୋବାଇଲ୍ରେ ବି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଅଫ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଏଥିରେ ଆପଣଙ୍କର ପଠାଇବାକୁ ପଡ଼ିବ। ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହୁଛି, ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ ଏଥିରେ ଆପଣଙ୍କର ଦୁଇଟି ଏଥିରେ ଆପଣଙ୍କ ଅନୁସରଣ ରହୁଛି, ଏଥିରେ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟ ତରଫରୁ, ଗୋଟିଏ ଆପଣଙ୍କର ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। କିନ୍ତୁ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ୍ରେ ମଧ୍ୟ ଦେଇଦେଇଛି, ଯାହାକି ଆପଣଙ୍କ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ରହୁଛି ଆପଣଙ୍କର OFSDS.in ଆପଣଙ୍କର ଅଫିସିଆଲ ଆପଣଙ୍କର ୱେବସାଇଟ୍ ରହୁଛି, ଯାହାକି ଆପଣଙ୍କର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ବା ଦେଖନ୍ତୁ ଓଡ଼ିଶା ଫରେଷ୍ଟ୍ରୀ ସେକ୍ଟର ଡେଭଲପମେଣ୍ଟ ସୋସାଇଟି ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି, ଏଇ ଡିପାର୍ଟମେଣ୍ଟରେ ଆପଣଙ୍କ ନିଯୁକ୍ତି ରହିଛି ଆକାଉଣ୍ଟାଣ୍ଟ ପାଇଁ। ଏବଂ ଦେଖନ୍ତୁ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭାକେନ୍ସି ରହିଛି MTS ଏବଂ ଯେଉଁ ଆପଣଙ୍କର ହବଲଦାର, ସେ ବିଷୟରେ ମୁଁ ଆପଣଙ୍କୁ ଏହା କହିସାରିଲା ପରେ ମୁଁ ଆପଣଙ୍କୁ କହିଦେବି। ଦେଖିପାରିବେ ଯେଉଁମାନେ ବି ଅଫିସିଆଲ ନୋଟିସ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଟେଲିଗ୍ରାମ୍ରୁ ମଧ୍ୟ ଆପଣମାନେ ପାଇପାରିବେ କିମ୍ବା ଥିବେ। ଏଥିରେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭାକେନ୍ସି ରହୁଛି, ଯାହାକି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ ଆପଣଙ୍କର ସେଇ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ୍ ଗ୍ରୁପ୍ରେ ଦେଇଦେଇଛି। ତ ଦେଖନ୍ତୁ ମୁଁ ଅଫିସିଆଲ ନୋଟିସ୍ ଡାଉନଲୋଡ଼୍ କରିସାରିଛି କିମ୍ବା ଦେଖନ୍ତୁ ଟେଲିଗ୍ରାମ୍ ଗ୍ରୁପ୍ରେ ଆପଣଙ୍କର ଏଇ ନୋଟିସ୍ ଆପଣଙ୍କର ମିଳିଯିବ, ଯାହାକି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ଦେଖିପାରିବେ ଏଥିରେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର MTS ଏବଂ ହବଲଦାର ପୋଷ୍ଟ ରହିଛି, ଦେଖନ୍ତୁ ଏହା କହିସାରିଲା ପରେ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଦେଖିପାରିବେ ପ୍ରଥମେ ଏହି ଆକାଉଣ୍ଟାଣ୍ଟ ପଦବୀ କେମିତି ଆବେଦନ କରିପାରିବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେ ବିଷୟରେ ଆପଣମାନେ ଜାଣିନିଅନ୍ତୁ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ବୋଲି ଏକ ଆପଣ ଆବେଦନ କରିପାରିବେ, ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ବୋଲି ଏକ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଏକ୍ଜାମ୍ କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ, ମାର୍କ ଅନୁସାରେ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ଦରମା ରହିଛି 20,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଏଥିରେ ଆପଣଙ୍କ ଦରମା ପାଇପାରିବେ। ଦେଖନ୍ତୁ ଏଥିରେ ଆପଣଙ୍କ ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ନିଯୁକ୍ତି ମିଳିବ। ବର୍ତ୍ତମାନ ଦେଖନ୍ତୁ କିଛି ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆଉ ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି, ନ୍ୟୁ ଅପଡ଼େଟ୍ ଆପଣଙ୍କର ରହୁଛି। ଦେଖନ୍ତୁ ସେ ଜିଲ୍ଲା ପାଇଁ ଆପଣଙ୍କର ଆଉ ଅନ୍ୟାନ୍ୟ ଜିଲ୍ଲା ପାଇଁ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଅପଡ଼େଟ୍ ଦେଇଦେବି, ଆପଣଙ୍କର ଜିଲ୍ଲାର ନାମ କମେଣ୍ଟ କରିକି ଜଣାଇଦେବି ଏବଂ ଆଉ ଅନ୍ୟାନ୍ୟ ଯେତେ ଆପଣଙ୍କର ଜିଲ୍ଲା ରହିଛି ସେ ଜିଲ୍ଲା ପାଇଁ ମଧ୍ୟ ଆପଣଙ୍କର ଆଗକୁ ଆସିବ। ଦେଖନ୍ତୁ ଆସିଲେ ମୁଁ ଆପଣଙ୍କୁ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି ଏବଂ ଆବେଦନ କରିବାକୁ ଚାହୁଁଛନ୍ତି ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ୍ରେ ମିଳିଯିବ। ଦେଖନ୍ତୁ କେମିତି ଫିଲ୍ଅପ୍ କରିପାରିବେ, ଗୋଟେ ଏଥିରେ ଆପଣଙ୍କର ଫଟୋ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ପୋଷ୍ଟ ଆପ୍ଲାଏ କରୁଛି, ଆପଣ ଯେଉଁ ପୋଷ୍ଟକୁ ଆବେଦନ କରୁଛନ୍ତି ସେ ପୋଷ୍ଟର ନେମ୍ ଲେଖିବେ, ଫାର୍ଷ୍ଟ ଟାଇମ୍ ଲେଖିବେ ଏବଂ ଲାଷ୍ଟ ଟାଇମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବାକୁ ପଡ଼ିବ, ସେକ୍ସ ମେଲ୍ ଫିମେଲ୍ ଆପଣ ଲେଖିବେ। ତାପରେ ଦେଖନ୍ତୁ ଆଡ୍ରେସ୍ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଲେଖିବେ, ଗୋଟେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଲେଖିବେ, ଗୋଟେ ଭ୍ୟାଲିଡ଼୍ ମୋବାଇଲ୍ ନମ୍ବର ଗୋଟେ ଲେଖିବେ। ତାପରେ ଦେଖନ୍ତୁ କମ୍ପ୍ୟୁଟର ଲିଟ୍ରେସି ଏଥିରେ ଆପଣଙ୍କର ରହିଛି, ଆପଣମାନେ କେଉଁ କେଉଁ ସଫ୍ଟୱେୟାର୍ରେ କାମ ଜାଣିଛନ୍ତି ଏଥିରେ ଆପଣଙ୍କର ଦେଖନ୍ତୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କ ଦେଖିପାରିଥିବେ ମାଟ୍ରିକୁଲେସନ୍, ଟେନ୍ଥର ଏଥିରେ ଆପଣ ଲେଖିବେ, ପ୍ଲସ୍ ଟୁର ଆପଣ ଆର୍ଟ୍ସ ସାଇନ୍ସ କମର୍ସ କେଉଁ ଷ୍ଟ୍ରିମ୍ରେ ଆପଣ ପାସ୍ କରିଛନ୍ତି ଏଥିରେ ଆପଣ ଲେଖିବେ, ପ୍ଲସ୍ ଥ୍ରୀରେ ଏଥିରେ ଆପଣଙ୍କର ଆର୍ଟ୍ସ ସାଇନ୍ସ କମର୍ସ ରହିଛି, ଆପଣ ପ୍ଲସ୍ ଥ୍ରୀ କେଉଁ ଷ୍ଟ୍ରିମ୍ରେ ଆପଣ ପାସ୍ କରିଛନ୍ତି ଏଥିରେ ଆପଣ ସବୁ ଲେଖିବେ। ତାପରେ ଦେଖନ୍ତୁ ଆଉ ଅନ୍ୟାନ୍ୟ ଆପଣ କୋର୍ସ କରିଛନ୍ତି ବୋଲି ଏଥିରେ ଆପଣ ସବୁ ଭଲସେ ଫିଲ୍ଅପ୍ କରିବାକୁ ପଡ଼ିବ, ଲାଙ୍ଗୁଏଜ୍ ଇଂଲିଶ ହିନ୍ଦୀ ଓଡ଼ିଆ ଏଥିରେ ଆପଣଙ୍କର ସବୁ ଟିକ୍ ମାର୍କ ଏଥିରେ ଆପଣଙ୍କର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ପ୍ଲେସ୍, ଡେଟ୍ ଏବଂ ଗୋଟିଏ ଫୁଲ୍ ସିଗ୍ନେଚର୍ ଦେଇକି ଯେଉଁମାନେ ବି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆବେଦନ କରିବାକୁ ଚାହୁଁଛନ୍ତି ଆକାଉଣ୍ଟାଣ୍ଟ ପଦବୀରେ ଆପଣମାନେ ଆବେଦନ କରିପାରିବେ। ଏବଂ ଏହା କହିସାରିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ MTS ଏବଂ ହବଲଦାରକୁ କେମିତି ନିଜ ମୋବାଇଲ୍ରେ ଅନ୍ଲାଇନ୍ରେ ଆବେଦନ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। 20 ଜୁଲାଇ 2024 ସୁଦ୍ଧା ଏହାକୁ ଆପଣଙ୍କୁ ଦେଖନ୍ତୁ ଏହି ଆଡ୍ରେସ୍ ଆପଣଙ୍କର ପଠାଇବାକୁ ପଡ଼ିବ।
ଏବଂ ଦେଖନ୍ତୁ ଯେଉଁମାନେ ବି MTS ବା ମଲ୍ଟିଟାସ୍କ ଷ୍ଟାଫ୍ ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ହବଲଦାର ପଦବୀକୁ ଦେଖିବା, ତେବେ MTS ପାଇଁ ଆପଣଙ୍କର 4,887 ପୋଷ୍ଟ ପାଇଁ ରହିଛି ଏବଂ ହବଲଦାର ପାଇଁ ଆପଣଙ୍କର 3,439 ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଦେଖିବା ତେବେ ଯାହାକି ଏଥିରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି, ଏଥିରେ ଆପଣଙ୍କ ଆନ୍ସର୍ ରହିଛି ଯାହାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆପଣଙ୍କର ଦେଖନ୍ତୁ ମଲ୍ଟିଟାସ୍କିଂ ଷ୍ଟାଫ୍ ନନ୍ ଟେକ୍ନିକାଲ୍ ପାଇଁ ଭ୍ୟାକେନ୍ସି ରହିଛି ଏବଂ ହବଲଦାର ପାଇଁ ଆପଣଙ୍କର ଦେଖନ୍ତୁ MTS ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ହବଲଦାର ପାଇଁ ଏଥିରେ ଆପଣଙ୍କର କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି ଏଥିରେ ଆପଣଙ୍କର ମୁଁ କହିଦେଇଛି। ଏଥିରେ ଆପଣଙ୍କର ଏମିତି ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଏହି ଡିପାର୍ଟମେଣ୍ଟ ତରଫରୁ ଆପଣ ଟୋଟାଲ 8,000ରୁ ଏଥିରେ ଆପଣଙ୍କର ଦେଖନ୍ତୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବୋଲେ ଆପଣ ଆବେଦନ କରିପାରିବେ, ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ ଏହାର ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ 27 ଜୁନ୍ 2024 ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଦେଖିପାରିବେ 31 ଜୁଲାଇ 2024 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ଆପଣଙ୍କର SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆପଣମାନେ ଆବେଦନ କରିପାରିବେ ଏବଂ OBC ଜେନେରାଲ ମାନଙ୍କ ପାଇଁ ଏଠି ଆପଣଙ୍କ 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣଙ୍କର ରହୁଛି ଏବଂ ଏହାର ଏଜ୍ ଲିମିଟ୍ ରହିଛି 1/8/2024 ସୁଦ୍ଧା ଦେଖିପାରିବେ। ଏଥିରେ ଆପଣଙ୍କର MTS ପାଇଁ ଆପଣଙ୍କର ମିନିମମ୍ 18ରୁ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ଏଥିରେ ଆପଣଙ୍କର ରହୁଛି ଏବଂ ଏହା ସହିତ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି ଏବଂ ଦେଖିପାରିବେ ଏଥିରେ ଆପଣଙ୍କର ହବଲଦାର ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ରହିଛି ମିନିମମ୍ 18ରୁ ମ୍ୟାକ୍ସିମମ୍ 27 ବର୍ଷ ମଧ୍ୟରେ ହେଉଛି ବୋଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 3 ବର୍ଷ ରହୁଛି, PWD ମାନଙ୍କ ପାଇଁ ଅନ୍ରିଜର୍ଭ ମାନଙ୍କ ପାଇଁ ଏଥିରେ ଆପଣଙ୍କ 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କ ରହୁଛି, PWD OBC ମାନଙ୍କ ପାଇଁ ଏଥିରେ ଆପଣଙ୍କ 13 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କ ରହୁଛି ଏବଂ PWD ଆପଣଙ୍କର ଦେଖନ୍ତୁ SC ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ESM ମାନଙ୍କ ପାଇଁ 3 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଏହାର ଏକ୍ଜାମ୍ ସେଣ୍ଟର ରହିବ ଦେଖନ୍ତୁ ଆମ ଓଡ଼ିଶାରେ ଯାହାକି ଏଥିରେ ଆପଣଙ୍କର ବାଲେଶ୍ୱର, ବରହମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ରେ ଆପଣଙ୍କ ଦେଖନ୍ତୁ ଆମ ଓଡ଼ିଶା ପାଇଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି କମ୍ପ୍ୟୁଟର ବେସାଡ୍ ଏଥିରେ ଆପଣଙ୍କର ଏକ୍ଜାମ୍ ଏଥିରେ ଆପଣଙ୍କର ରହିବ। ଦେଖିବା ତେବେ ଏହାର ଆପଣଙ୍କର ଦେଖନ୍ତୁ ସିଲାବସ୍ ରହିଛି ଯାହାକି ଏଥିରେ ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ ଆପଣଙ୍କ ଦେଖନ୍ତୁ କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ରହିଛି ଏଥିରେ ଆପଣଙ୍କର ମ୍ୟାନ୍ସର ରହିଛି ନମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟିରୁ ଏଥିରେ ଆପଣଙ୍କ ଦେଖନ୍ତୁ ଏଥିରେ ଆପଣଙ୍କର ରହିଛି ଏଥିରେ ଆପଣଙ୍କର 60 ମାର୍କ ରହିଛି, ଏଥିରେ 20 କୋଶ୍ଚିନ୍ ଏବଂ ଦେଖନ୍ତୁ ରିଜନିଂ ଆବିଲିଟି ଆଣ୍ଡ ପ୍ରୋବ୍ଲେମ୍ ସଲ୍ଭିଂରୁ ଏହି ସବଜେକ୍ଟରୁ ଆପଣଙ୍କ ଦେଖନ୍ତୁ 20 କୋଶ୍ଚିନ୍ 60 ମାର୍କ ରହିଛି ଏବଂ Season 2ରେ ଆପଣଙ୍କ ଦେଖନ୍ତୁ ଜେନେରାଲ ଆୱାରନେସ୍ରୁ ଏଥିରେ ଆପଣଙ୍କର 25 କୋଶ୍ଚିନ୍ 75 ମାର୍କ ରହିଛି, ଇଂଲିଶ ଲାଙ୍ଗୁଏଜ୍ରୁ ଏଥିରେ ଆପଣଙ୍କର 25 କୋଶ୍ଚିନ୍ 75 ମାର୍କ ଏଥିରେ ଆପଣଙ୍କ ରହିଛି। ଦେଖିବା ତେବେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ କେତେ ରହିଛି ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି ଯାହାକି ଏଥିରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଦେଖନ୍ତୁ ଏଥିରେ ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ଯାହାକି ଏଥିରେ ଆପଣଙ୍କର MTS ଏବଂ ଦେଖନ୍ତୁ ଆପଣଙ୍କର ହବଲଦାର ପୋଷ୍ଟ ପାଇଁ ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ଆପଣଙ୍କର ସେମ୍ ରହିବ ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ହବଲଦାର ପାଇଁ ଏଥିରେ ଆପଣଙ୍କର ଦେଖନ୍ତୁ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ଏଥିରେ ଆପଣଙ୍କର ରହିବ କେବଳ ଆପଣଙ୍କର ହବଲଦାର ପୋଷ୍ଟ ପାଇଁ ଏବଂ MTS ପାଇଁ କେବଳ ଆପଣଙ୍କର କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ଏଥିରେ ଆପଣଙ୍କର ରହିଛି ଏବଂ ହବଲଦାର ପାଇଁ ଆପଣଙ୍କର କମ୍ପ୍ୟୁଟର ବେସେଡ୍ ଏକ୍ଜାମିନେସନ୍ ରହିବ ଏବଂ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ଏଥିରେ ଆପଣଙ୍କର ରହିଛି ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏଥିରେ ଆପଣଙ୍କର PST ରହିବ ଯାହାକି ଏଥିରେ ଆପଣଙ୍କର ଫିଜିକାଲ ଏଫିସିଏଣ୍ଟ ଟେଷ୍ଟରେ PET ୱାର୍କିଂ ଏଥିରେ ଆପଣଙ୍କର 1600 ମିଟର ଏଥିରେ ଆପଣଙ୍କର 15 ମିନିଟ୍ ମଧ୍ୟରେ ଏଥିରେ ଆପଣଙ୍କ ଦେଖନ୍ତୁ ୱାର୍କିଂ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଏଥିରେ ଆପଣଙ୍କର ରହୁଛି 1 କିଲୋମିଟର ଆପଣଙ୍କର 20 ମିନିଟ୍ ମଧ୍ୟରେ ଏଥିରେ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯେଉଁ ଆପଣଙ୍କର PST ରହିଛି ଦେଖନ୍ତୁ ଏଥିରେ ଆପଣଙ୍କର ହାଇଟ୍ କେତେ ରହୁଛି, ମେଲ୍ ମାନଙ୍କ ପାଇଁ ଚେଷ୍ଟ କେତେ ରହୁଛି ଏବଂ ଫିମେଲ୍ ମାନଙ୍କ ପାଇଁ ହାଇଟ୍ କେତେ ରହୁଛି, ୱେଟ୍ କେତେ ରହୁଛି ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଆପଣ ଭଲ ହିସାବରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଦେଖନ୍ତୁ ଏହାକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ଲିଙ୍କ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି କିମ୍ବା ଦେଖନ୍ତୁ ଅଫିସିଆଲ ନୋଟିସର ଲିଙ୍କ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଦେଖନ୍ତୁ MTS ଏବଂ ହବଲଦାର ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ଯାହାକି ଆପଣଙ୍କର 8,000+ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି, 10ମ ପାସ୍ କରିଛନ୍ତି ଆବେଦନ କରିପାରିବେ। ନୋଟିସ୍ ଫର୍ମ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଏହାର ଲିଙ୍କ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କର ମିଳିଯିବ ଏବଂ ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ ଏଥିରେ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ ପ୍ରଥମେ ରେଜିଷ୍ଟର ନାଓରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ କରିକି ଆପଣ ଲଗ୍ଇନ୍ କରିକି ପାସୱାର୍ଡ ରେଜିଷ୍ଟ୍ରେସନ ନମ୍ବର ଦେଇକି ଏଥିରେ ଆପଣ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିବା ସମୟରେ ଡାଉଟ୍ ରହିବ ବୋଲି ନିହାତି ଆପଣମାନେ କମେଣ୍ଟ କରିବାକୁ ମଧ୍ୟ ପଚାରିପାରିବେ। ଏମିତି ଆପଣଙ୍କ 2ଟି ଡିପାର୍ଟମେଣ୍ଟ ତରଫରୁ ଆପଣ ରହିଛି ଯାହାକି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଦେଖନ୍ତୁ କେମିତି ଆବେଦନ କରିପାରିବେ ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର SSC ତରଫରୁ MTS ଏବଂ ହବଲଦାର ପୋଷ୍ଟ ଆପଣ ରହିଛି ଏଥିରେ ଆପଣଙ୍କର ଏମିତି ଦେଖନ୍ତୁ 8,000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଦେଖନ୍ତୁ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଯେଉଁ ଆପଣଙ୍କର ଏହି ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ରହିଛି ଆପଣମାନେ କେଉଁ ପୋଷ୍ଟକୁ କେମିତି ଆବେଦନ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି। ଆପଣ ସବୁ ଡିଟେଲ୍ସ ଜାଣିଗଲେ ଯେଉଁମାନେ ଭିଡ଼ିଓକୁ ସ୍କିପ୍ ନକରି ସେ ଯାଇ ଦେଖିଛନ୍ତି ଏବଂ ଦେଖନ୍ତୁ ଲିଙ୍କ୍
ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଆପଣଙ୍କର ମିଳିଯିବ ଦେଖନ୍ତି। ତ ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିଦେଇଛି ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଯେଉଁଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲକନ୍କୁ ଦବାଇ ଦେବେ, କାହିଁକି ନା ଯେତେବେଳେ ବି ମୁଁ ଯାହା ବି ଯେଉଁ ଅପଡ଼େଟ୍ କରିବି ଆପଣମାନେ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।